ଆଜି ପହିଲି ରଜ, ଚଳଚଞ୍ଚଳ ଗାଁ ଠାରୁ ସହର, ଉତ୍ସବମୁଖର ସାରା ପରିବେଶ, ଗାଁ ଗଣ୍ଡାରେ ଝଲୁସୁଛି ପରମ୍ପରାର ମହକ। ସକାଳୁ ସକାଳୁ ନୂଆ ପୋଷାକରେ ନିଜକୁ ସଜେଇ ବାହାରିଛନ୍ତି ଝିଅ ବୋହୂ। ସେଥିପାଇଁ ଏହାକୁ କୁହାଯାଇଥାଏ କୁମାରୀ ଝିଅଙ୍କ ପର୍ବ। ଏହି ଅବସରରେ ନୂଆ ଡ୍ରେସ୍, ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଚନ୍ଦନର ଟିପା ଲଗାଇ ଦୋଳି ଖେଳିବାରେ ରହିଛି ପରମ୍ପରା। ରଜଦୋଳିରେ ରଜ ଗୀତ ଗାଇ ମଉଜ କରୁଛନ୍ତି କୁନିକୁନି ଝିଅ ଓ ଯୁବତୀ। ଲଣ୍ଡନର ଏକ 27 ମହଲା କୋଠାରେ ନିଆଁ। ପଶ୍ଚିମ ଲଣ୍ଡନରେ ଥିବା ଗ୍ରେନ୍ଫୋଲ୍ ଟାୱାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି କୋଠାରେ ଅନେକ ଲୋକ ଫସି ରହିଥିବା ସୂଚନା ମିଳିଛି। ଦମକଳର 40 ଗାଡ଼ି ଓ 200 କର୍ମଚାରୀ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ସୋମବାର ସନ୍ଧ୍ୟାରେ ପୁରୀରୁ ଅପହରଣ କରାଯାଇଥିବା ଯାଜପୁରର ଜଣେ ବ୍ୟବସାୟୀଙ୍କୁ କାଲି ଯାଜପୁର ପୋଲିସ ଉଦ୍ଧାର କରିବା ସହ 5 ଅପହରଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯାଜପୁର ଧର୍ମଶାଳା ଥାନା ସରୋଇ ଗ୍ରାମର ପ୍ରତିଷ୍ଠିତ ବ୍ୟବସାୟୀ ଶ୍ରୀବାସ ଜେନା ପୁରୀ ବୁଲିବାକୁ ଯାଇଥିବା ବେଳେ ସୋମବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଏକ ହୋଟେଲରୁ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀମାନେ ସମସ୍ତେ ଭୁବନେଶ୍ୱର ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଅପହରଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବ୍ୟବସାୟୀ ଶତ୍ରୁତା କିମ୍ବା ଦାଦାବଟି ପାଇଁ ତାଙ୍କୁ ଅପହରଣ କରାଯାଇଥିବା ପାରେ ବୋଲି ଅନୁମାନ କରାଯାଉଛି। ପୁରୀ ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ ସବୁକିଛି ଜଣାପଡ଼ିବ ବୋଲି ଯାଜପୁର ପୋଲିସ କହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଶୁଭକାନ୍ତ ପଣ୍ଡାଙ୍କ ବଦଳି ବାତିଲ ଦାବିରେ ଶତାଧିକ ମହିଳା ଏବଂ ପୁରୁଷ କାଲି ଦିନ 8 ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ରାଜ୍ୟ ସରକାର ଅସମ୍ମାନ କରୁଛନ୍ତି, ଏପରି ଅଭିଯୋଗ ଆଣିଛି ଆଦିତ୍ୟ ବାହିନୀ। ଗୋବର୍ଦ୍ଧନ ପୀଠର ସତ୍ୟରେ ଥିବା ଜମିକୁ ଏବେ ସରକାର ଜଗନ୍ନାଥ ପରିଚାଳନା କମିଟିକୁ ହସ୍ତାନ୍ତର କରିବାକୁ ଯେଉଁ ସୁପାରିଶ କରିଛନ୍ତି ଏହାକୁ ବାହିନୀ ବିରୋଧ କରିଛି। ପ୍ରତିବାଦରେ ଏକ ଶୋଭାଯାତ୍ରା ଅନୁଗୁଳ ମାଉସୀ ମା ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ନେଇ ଦାବିପତ୍ର ମଧ୍ୟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଅଙ୍କୁରା ଗ୍ରାମ ନିକଟରୁ କାଲି ଦିନ ପାଖାପାଖି 2 ସମୟରେ ଏକ କାଠ ଟେମ୍ପୋ ପାଟଣା ବନ ବିଭାଗ ଜବତ କରିଛି। ଏହି ଜବତ କାଠର ମୂଲ୍ୟ 10,000 ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଥିବା ବେଳେ ଗାଡ଼ି ଛାଡ଼ି କାଠ ମାଫିଆମାନେ ଫେରାର ହୋଇଯାଇଛନ୍ତି। ପାଟଣାଗଡ଼ା ଉପଖଣ୍ଡ ବେଲପଡ଼ା ବ୍ଲକର ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ବିଜେଡ଼ିର 9 ଦଫା ଦାବି ନେଇ ବ୍ଲକ ଅଫିସ ଘେରାଉ। ଆଜି ରାଜକୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବେଲପଡ଼ା ତାରିଣୀ ମନ୍ଦିରରୁ ଶହ ଶହ ବିଜେଡ଼ି କର୍ମୀ ହାତରେ ଫ୍ଲାଗ୍ କାର୍ଡ଼ ଧରି ଏକ ରାଲିରେ ବାହାରି ବେଲପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ପରେ ଭିଡ଼ିଓ ଆସି ବୁଝାସୁଝା କଲା ପରେ ବିଡ଼ିଓଙ୍କୁ ମହାମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ, ପରେ ଧାରଣାରୁ ଓହରିଥିଲେ।